ଟକ୍ ଟକ୍ କାଟୁଛି ଖରା, ସାରା ରାଜ୍ୟରେ ସମାନ ସ୍ଥିତି। ଆଜି ଦିନ 1:30 ସୁଦ୍ଧା ରାଜ୍ୟର 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 1:30 ସୁଦ୍ଧା ଏଠାରେ ତାପମାତ୍ରା ସର୍ବାଧିକ 44.7 ଡିଗ୍ରୀ ସେଲସିୟସ ଥିଲା। ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଦକ୍ଷିଣ ପୂର୍ବ ଉପକୂଳ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।